ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର। ଏହି ପଞ୍ଚାୟତ ଅଧୀନ ବେତନାସିଆ ସ୍ଥିତ ଶାଳ ଜଙ୍ଗଲରେ ଦୀର୍ଘଦିନ ଧରି ରହିଥିବା ଡାଇମଣ୍ଡ ଏଗ୍ରୋଭେଟ୍ ବ୍ରଏଲର ଫାର୍ମରୁ ଦୈନନ୍ଦିନ ବାହାରୁଥିବା କୁକୁଡ଼ା ମଳ ଦୁର୍ଗନ୍ଧରେ ପରିବେଶ ଦୂଷିତ କରାଉଛି। ଏହାସହ ସେହି ରାସ୍ତା ଦେଇ ଆସିବା ସମ୍ଭବ ହୋଇପାରୁନାହିଁ। ପ୍ରଦୂଷିତ ପରିବେଶ ପାଇଁ ସ୍ଥାନୀୟ 11 ଗ୍ରାମର ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହିତ ଦୁର୍ଗନ୍ଧ ଯୋଗୁଁ ପ୍ରବଳ ମଶାମାଛି ହେବାରୁ ଗ୍ରାମର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବ୍ରଏଲର ଫାର୍ମ ପ୍ରତି ପ୍ରଶାସନିକ ଅଧିକାରୀଙ୍କର ଅନୁକମ୍ପା ପ୍ରଦର୍ଶନ ଯୋଗୁଁ ପ୍ରତିକାର ବଦଳରେ ମନମୁଖୀ ଭାବରେ କାର୍ଯ୍ୟ କରି ଆଇନକୁ ବେଖାତିର କରି ସ୍ଥାନୀୟ ଲୋକଙ୍କର ସୁସ୍ଥ ଜୀବନଧାରଣରେ ପ୍ରତିବନ୍ଧକ ସାଜିଛନ୍ତି କର୍ମଚାରୀମାନେ। ଏଭଳି ସ୍ଥିତିରେ ନିରୁପାୟ ହୋଇ ଲୋକମାନେ ବ୍ରଏଲର ଫାର୍ମ ବନ୍ଦ କରିବା ଦାବିରେ ବାରିପଦା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଆଜ୍ଞା, ଆମର ଅଭିଯୋଗ ଦୀର୍ଘ 5 ଧରିକି ଆମେ ବହୁତ ହଇରାଣ ହେଉଛୁ, ଯେହେତୁ ଆମ ଗାଁ ପାଖରେ ଗୋଟେ କୁକୁଡ଼ା ଫାର୍ମ ଅଛି। ସେ ଫାର୍ମରେ ଯେତିକି ବର୍ଜ୍ୟବସ୍ତୁ ସବୁ ପଚା ଅଣ୍ଡା ମଲା କୁକୁଡ଼ା ତା ମଳ ସବୁ ବାହାରକୁ ନିଷ୍କାସନ କରିଦେଉଛି ମାନେ, ସେଇଥିପାଇଁ ପ୍ରବଳ ମଶା ମାଛି ହେଉଛନ୍ତି, ଯାହାଫଳରେ ଆମେ ଶାନ୍ତିରେ ଖାଇବି ପାରୁନି। ଦିନବେଳେ ଆଜ୍ଞା ଘରେ ମଶାରୀ ଟାଙ୍ଗିକି ଆମେ ଖାଉଛୁ, ଯଦି ବିନା ମଶାରୀରେ ଆମେ ଖାଉଛୁ ଆଁ କଲେ ଭାତ ଗୁଣ୍ଡା ପରେ ଯାଉଛି, କିନ୍ତୁ ମାଛି ଆଗେ ପାଟି ଭିତରେ ପଶି ଯାଉଛି। ତେଣୁକରି ବାଧ୍ୟ ହେଇକି ଆମେ ଆଜି ରାସ୍ତାକୁ ନେଇଛୁ, ପ୍ରଶାସନକୁ ଜଣାଇଛି, ଲିଖିତ ଆକାରରେ କଲେକ୍ଟରଙ୍କୁ ଜଣାଇଛି, ବିଡ଼ିଓଙ୍କୁ ଜଣାଇଛି, ତହସିଲଦାରଙ୍କୁ ଜଣାଇଛି, କିନ୍ତୁ ଆଜି କୌଣସି ପଦକ୍ଷେପ ସେମାନେ ନେଇନାହାନ୍ତି, ଯାହାଫଳରେ କି ଆମେ ବାଧ୍ୟ ହେଇକି ରାସ୍ତାକୁ ଓହ୍ଲେଇଛୁ। ଆମର ଦାବି ଆଜ୍ଞା ମୁଖ୍ୟତଃ ଆମର ପ୍ରଥମେ ବ୍ରଏଲର ଫାର୍ମ ବନ୍ଦ କରାଯାଉ, ଆମର ଏତିକି ଦାବି, ବ୍ରଏଲର ଫାର୍ମ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ପ୍ରବଳ ମାଛି ଲୋକ ସବୁ ମାନେ ମଶାରୀ ଖାଇକି ଶାନ୍ତିରେ ଖାଇ ଖାଇପିଆ କରିପାରିନାହାନ୍ତି, ପୁରା ଟୋଟାଲି ଭାତ ପଖାଳ ଟୋଟାଲି ମାଛି ପଡ଼ୁ। ସେମାନେ ଆମକୁ ଗୋଟେ ଆପ୍ଲିକେସନ ଦେଇଥିଲେ, ମୁଁ ଆର୍ଆଇଙ୍କୁ ଦେଇଥିଲି ଇନକ୍ୱାରି କରିବା ପାଇଁ, ଏବଂ ଇନ୍ ଦି ମିନ୍ ଟାଇମ୍ ଆମେ IIC ମୁଁ ସବୁ ଫିଲ୍ଡ ଭିଜିଟ୍ କରିଥିଲୁ, ଟାଇମ୍ ମାଗିଥିଲୁ, ସମାଧାନ ପାଇଁ ସେମାନଙ୍କୁ ଡାକିଥିଲୁ ଗୋଟେ ମିଟିଂ କରିବା ବୋଲି, ଜଏଣ୍ଟ ମିଟିଂ। ତାଙ୍କର ଓନର ଆସିନଥିଲେ, କାଲି ସେମାନେ ଆସିଲେ ନାହିଁ, ଆଜି ସେମାନଙ୍କୁ ମିଟିଂ ପାଇଁ ଏଗେନ୍ ଡକା ହେଇଥିଲା କି ଆଜି ଆସନ୍ତୁ ଗୋଟେ ମିଟିଂ କରିବା, ତା'ର ଦେଖିକି କ'ଣ ତା'ର ଆମେ ସମାଧାନ କରିବା, ବଟ୍ ସେମାନେ ଆଜି ନ ଆସିକି ରାସ୍ତାରୋକ କରିଛନ୍ତି। ମୁଁ ସେମାନଙ୍କୁ ଏବେ କହୁଛି କି ଆମକୁ 15 ସମୟ ଦିଅନ୍ତୁ, ସେ ଓନର ଆସନ୍ତୁ, ତାଙ୍କର ମୁଁ CDPO ସହିତ ବି କଥା ହେଇଛି, ତା'ର କମ୍ପ୍ଲିଟ୍ ଆମେ ଆନାଲିସିସ୍ କରିବା, ଯାହା ସେଫ୍ଟି ମେଜର୍ସ ଅଛି, ଯାହା ୱେଷ୍ଟ ଡିସ୍ପୋଜାଲ୍ର ମେଜର୍ସ ଅଛି, ସେଗୁଡ଼ା ସେମାନେ କରିଛନ୍ତି କି ନାହିଁ, ଯଦି ନ କରିଛନ୍ତି ତା ଉପରେ ଯେମିତି ଷ୍ଟେପ୍ ନେବା କଥା ଲିଗାଲି ନିଆଯିବ।